କରୁଛି କଥା ବି ଦଉଛି କେବେ ବି ତତେ କିଛି କହିବି ଆଗରୁ ଯେତିକି ଭଲ ପାଉଥିଲି ଏବେ ସେତିକି ଭଲ ପାଇବି ମୋ ମୁହଁକୁ ଥରେ ଦେখ ମୁଁ ତ ସ୍ୱାମୀ କହୁଛି ସ୍ୱାମୀ আলো মতে জীবন সারা পস্তেইবাকু পড়িবাল আজি যদি মু তো পাটিটাকু বন্ধ না করে তু মতে থানারে ন পুরেই ছড়িবুনি তেণু আজি তু মরিবু ମୁଁ ଅନ୍ଧ ହୋଇଯାଇଥିଲି ମୁଁ ଆପଣ ଏଥର ଚାଲି ଯାଆନ୍ତୁ ମୁଁ କଥା ଯାଉଛି ସେ ତୁମର କିଛି ଅନିଷ୍ଟ କରିବେନି ନାରୀ ନଗୁରି ଗୋଟିଏ କଥା ଆରେ ମୁଁ କେମିତି ବିଶ୍ୱାସ କରିବି ସେଇ କାମରେ କିଛି କ୍ଷତି କରିବନି ବୋଲି ଆରେ ତୋର ସନାତନ ଏବେ ତୁ ଆଜି ତାକୁ ମାରିବୁ ମୁଁ ମୋ ସ୍ୱାମୀକୁ ମାରିପାରିବିନି ଯଦି ନିଜ ସ୍ତ୍ରୀକୁ ପର ପୁରୁଷ ପାଖରେ ଭେଟି ଦେଇ ପାରିଲ ମାରିବାଟା ତମ ପାଇଁ ଛାଡ଼ିତେ ବଡ଼ କଥା ନୁହେଁ ନା ମୁଁ ମାରିପାରିବିନି अरे सनातन अरे गौर बंधु ତମ ଭଳିଆ ସ୍ୱାମୀକୁ ଉଚିତ ଶିକ୍ଷା ଦେବା ପାଇଁ ଆଜିର ଏ ସାବିତ୍ରୀ ବିଧବା ହବ ବିଧବା हलो शंखा सिंदूर पोछी सारिला परे तू तो विवाहित 16 बयसीर आउ जदि तू चाहो तते मु मो सांगरे मो घर को ले जिबी घर को मूर्ख तू नारी केते ଦୁର୍ବଳ ଭାବିନି ଦେବି ପୁଣି ସମୁଦ୍ର ଦୁର୍ଗ ଭାବି ତମ ଭଳି ପାପୀ ମାନଙ୍କୁ ସେ ସଂହାର କରିପାରେ मो कथा मानिलुनी आज तू मरिबू माने मरिबू अरे सनातन आज तो स्त्रीटा एठी मरिब अरे तू आज तो हातरे ताकू मारिबू ମୋ ସ୍ୱାମୀକୁ ମାରିପାରିବିନି ମୁଁ ଜୀବନଠୁ ଅଧିକ ଭଲ ପାଏ ତାକୁ ମୁଁ ମାରିପାରିବିନି अरे मारिबू माने मारिबू अरे गौर बंधु अरे मार ताकू मार ମୁଁ ପାରିବିନି अरे तो पिला मानकर ट्यूशन रु फेरिवार समय हे गलानी आउ तू जदि ताकू न मारू मो लोक माने तो पिला मानकू मारी देबे अरे ପାରିବିନି अरे सनातन अरे मार ताकू मार न मु मारे अरे सनातन मार ताकू मार ଏ ଲୋକଟା ତ ମରିଗଲା ତମେ ଲୋକଙ୍କୁ ମାରିଦେଲ ନା ନା ମୁଁ ମରିନି ତମ ହାତରେ ବନ୍ଧୁକ ଅଛି ତମ ମାରିବ ବୋଲି ଯେତେ ଚିତ୍କାର କଲେ ବି ତମ କଥାକୁ କେହି ବି ଶୁଣିବେନି ମୁଁ କେବେ ମଣିଷ ମାରି